ଦିଲ୍ଲୀ ହାଇକୋର୍ଟ ତାଙ୍କର ଶୁଣାଣି ଦେଇଦେଇଛନ୍ତି ବୁଧବାର ଦିନ, 7 ଦିନର ଟାଇମ୍ ନେଇଛନ୍ତି ଆଉ 11 ତାରିଖ ତାଙ୍କର ଲାଷ୍ଟ ଶୁଣାଣି ଦେବେ। କିନ୍ତୁ ଆ ପୂର୍ବରୁ ବହୁତ ପ୍ରକାର କଥା ଆସିକି ପହଞ୍ଚିଛି। 4 ଜଣ ଦୋଷୀ ପୁଣି ଗୋଟେ ନୂଆ ନାଟକ ଖେଳିଛନ୍ତି ନା, କହିଛନ୍ତି ଯଦି ଆମକୁ 7 ବର୍ଷ ଜେଲ୍ରେ ରଖାଗଲା ତାହେଲେ କାହିଁକି ଆମକୁ ପୁଣି ଫାଶୀ ଦିଆଯିବ। 7 ବର୍ଷ ଜେଲ୍ କେତେ ଯେ କଷ୍ଟ, ଯିଏ ଜେଲ୍ରେ ରହିଛି ସିଏ ହିଁ ଜାଣିଛି। ମାନସିକ ଯନ୍ତ୍ରଣା, ଶାରୀରିକ ଯନ୍ତ୍ରଣା, ଖାଇବା ପାଖରୁ, ପିଇବା ପାଖରୁ, ଶୋଇବା ପାଖରୁ ସବୁ କିଛି ପ୍ରୋବ୍ଲେମ୍ ଆମେ ସହିଛୁ। କେମିତି ତ ମୁକେଶ ଆଣିଥିଲା ସବୁ ଅଭିଯୋଗ ଆପଣମାନେ ଜାଣିଛନ୍ତି, ଡରି ଡରି ବଞ୍ଚୁଥିଲା ବା ଶୋଇପାରୁନଥିଲା। 5 ବର୍ଷ କି 7 ବର୍ଷ ହେଲା ସେ ଶୋଇ ନାହିଁ, ତ ତାକୁ ଗୋଟେ ପ୍ରକାର ମାନେ ଶୋଷଣ କରା ଟାଇପ୍ର କରାଯାଉଥିଲା। ତ ଏମିତି ବହୁତ ପ୍ରକାର ଅଭିଯୋଗ ମୁକେଶ ଆଣିଥିଲା। ଅଲଗା 3 ଜଣ ଅଭିଯୋଗ ବି ସେମ୍ ଅଭିଯୋଗ ଆଣିଥିଲେ, କିନ୍ତୁ ସେହି କଥା ହିଁ ବର୍ତ୍ତମାନ ଉଠୁଛି। ଯଦି ସେମାନେ କହୁଛନ୍ତି 7 ବର୍ଷ ହେଲା ତାଙ୍କୁ ଜେଲ୍ରେ ରଖାହେଇଥିଲା, ଫାଶୀ ଦିଆ ହେଉନି, ଏଇଠି ଆମେ ନିଶ୍ଚିତ ଭାବରେ କହିବା ସରକାରକୁ ହିଁ ଦୋଷ ଦେବା। କାରଣ ସରକାର ଏମାନଙ୍କୁ 7 ବର୍ଷ ହେଲା ପୋଷିଛି, କାହିଁକି ଏପର୍ଯ୍ୟନ୍ତ ବୁଝିଲାନି। ହାଇଦ୍ରାବାଦର ପ୍ରିୟଙ୍କା ଘଟଣା ନ ହେଇଥିଲେ ଏମାନଙ୍କୁ ତ ସେମିତି ଫାଶୀ ରହିଯାଇଥାନ୍ତା, କେବେ ବି ଏକଥା ଉଠି ବି ନଥାନ୍ତା। ଯେହେତୁ ଏଠି ମାନେ ସେ 4 ଜଣଙ୍କୁ ଦୋଷକୁ ଦଣ୍ଡ ଦିଆହେଲା, ତେଣୁ ଏ 4 ଜଣ ପାଇଁ ସରକାର ମାନେ ଉଠି ବସିଲେ, ଯେଉଁଟା ତାଙ୍କର ଶୋଇ ପଡ଼ିଥିଲେ ଚେଇଁଲେ, କେବେ ବି ଏମାନଙ୍କୁ ଫାଶୀ ଦିଆ ହେଇନଥାନ୍ତା, କେବେ ବି ତାଙ୍କ କଥା ଉଠିନଥାନ୍ତା। ଏମିତି ସରକାର ଲେଟ୍ ଲେଟ୍ କରି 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 ଆଗକୁ କଥା ବଢ଼େଇ ନେଇଥାନ୍ତେ, କେବେ ବି ଫାଶୀ ଦେଇନଥାନ୍ତେ। କିନ୍ତୁ ଭଲ ହେଲା, ଯାହା ବି ହେଲା ଭଲ ହେଇଛି। ଏ ଦୋଷୀଙ୍କୁ ବି ଦଣ୍ଡ ଦରକାର, ସିଏ ତ ଦୋଷୀ ଦଣ୍ଡ ପାଇଯାଇଛନ୍ତି, 2 ଦିନରେ ତାଙ୍କୁ ଦଣ୍ଡ ଦିଆ ହେଇଗଲା। କିନ୍ତୁ ଏମାନେ 7 ବର୍ଷ ହେଲା ପାଇଛନ୍ତି, ପୁଣି ଏପର୍ଯ୍ୟନ୍ତ ବି ମାନେ ଜଣାପଡ଼ୁନି ଯେ ପୁଣି 7 ଯୁଗ ବିତିଯିବ, କ'ଣ କରିବ। କିନ୍ତୁ ସେମିତି କିଛି ହେବନି, ଲାଗୁଛି ଫେବୃଆରୀ ମନ୍ଥରେ ନିଶ୍ଚିତ ଭାବରେ ଗୋଟେ ଭଲ କାମ ହେବ। ଆମର ସୁପ୍ରିମକୋର୍ଟ, ହାଇକୋର୍ଟ ଗୋଟେ ଭଲ ଡିସିସନ୍ ନେବେ ଆଉ 4 ଜଣ ଦୋଷୀକୁ ଫାଶୀରେ ଝୁଲେଇବେ, ତାଙ୍କର କୌଣସି କଥା ଶୁଣାଯିବନି। ଇଏ ଯେଉଁ ଆଣିଛନ୍ତି ଦୋଷୀ ବା ତାଙ୍କର ଓକିଲମାନେ ବି ଏଇ ଯୁକ୍ତି ବାଢ଼ିଛନ୍ତି, କାହିଁକି ତାଙ୍କୁ ଫାଶୀ ଦିଆଯିବ, ଯଦି ଫାଶୀ ଦେବାର ଥିଲା 7 ବର୍ଷ କାହିଁକି ଜେଲ୍ରେ ରଖିଲ। ତ ଏମିତି ଯୁକ୍ତିଟା କେତେ ଦୂର ଠିକ୍ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, କିନ୍ତୁ ମୋ ମତରେ ବି ସେଇଟା ବି ଟିକିଏ ଭାବିବା ଦରକାର। କାରଣ କାହିଁକି ତାକୁ ସରକାର 7 ବର୍ଷ ରଖିଲେ, କାହିଁକି ପ୍ରଥମରୁ ଦେଲେନି? କାରଣ ଆମର ଏଠି ସରକାର ଭୁଲ, ସରକାର କେବେ ଭାବିନଥିଲା ଯେ ହାଇଦ୍ରାବାଦରେ ଏମିତି ଘଟଣା ହେବ, ତ ସିଏ ତାପରେ ହିଁ ତେଜି ଉଠିଲା। ଯଦି ହାଇଦ୍ରାବାଦ ପୋଲିସ ଏମିତି କାମ କରିପାରିଲା ତାହେଲେ ଦିଲ୍ଲୀ ପୋଲିସ କାହିଁକି କରିପାରିବନି? ତେଣୁ ସେ ତେଜି ଉଠିଲା ତ ସଙ୍ଗେ ସଙ୍ଗେ କହିଲା ନାଇଁ, ଏ 4 ଜଣଙ୍କୁ ବି ଫାଶୀ ଦିଆଯିବ। ତେଣୁ ଫାଶୀ ଦିଆଯିବ କହିକି ଏତେବେଳକୁ 3 ମାସ ହୋଇଗଲାଣି, କାରଣ ନଭେମ୍ବର ମାସରେ ପ୍ରିୟଙ୍କା ଘଟଣା ହୋଇଥିଲା ଯେଉଁଟା ହାଇଦ୍ରାବାଦରେ, ଆଜି ହେଲାଣି ଫେବୃଆରୀ, ତ ଏପର୍ଯ୍ୟନ୍ତ କିଛି ବି ହେଇପାରୁନି। ତ ଆଗକୁ କ'ଣ ହେବ, ଲେଟ୍ ହେବ କି ହେବ କି ହେବନି, ସବୁ କିଛି ଦ୍ୱନ୍ଦ୍ୱରେ। ଯେହେତୁ ଆମର ଲେଟ୍ ହେଇଗଲାଣି, 22 ଜାନୁଆରୀରେ ଥିଲା, ତା'ପରେ 1 ଫେବୃଆରୀ ଗଲା, ତ ପୁଣି ଲେଟ୍ ହେଇପାରେ। କାରଣ 7 ଦିନ ସମୟ ଦେଇଛନ୍ତି, 11 ତାରିଖ ଲାଷ୍ଟ ଶୁଣାଣି, 11 ତାରିଖ ପରେ ପୁଣି 7 ଦିନ ଦିଆଯିବ ତାଙ୍କୁ ଫାଶୀର ଡେଟ୍ ପାଇଁ, ଯେହେତୁ ସୁପ୍ରିମକୋର୍ଟର ଯେଉଁ ନିୟମ ଅଛି ବା ଆମ ସମ୍ବିଧାନର ଯାହା ନିୟମ ଅଛି। ତ ଏଇ ସବୁ କ୍ଷେତ୍ରରେ ଆପଣମାନଙ୍କର କ'ଣ ରହିଛି ମତ, ତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏମିତି ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇ ଭିଡ଼ିଓ ପାଇଁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ। ରହୁଛି, ନମସ୍କାର।